ପାଦ ସ୍ପର୍ଶ ପୂର୍ବରୁ ଜାଣିବା ଜରୁରୀ। ଆସନ୍ତୁ ଜାଣିବା ପାଦ ସ୍ପର୍ଶ ପୂର୍ବରୁ କ'ଣ ଏମିତି ଜାଣିବା ଜରୁରୀ। ପାଦ ଛୁଇଁ ନମସ୍କାର ହେବା ଏକ ଓଡ଼ିଆମାନଙ୍କର ମହତ୍ତ୍ୱପୂର୍ଣ୍ଣ ପରମ୍ପରା। ସମସ୍ତେ ପରମ୍ପରାରେ କିଛି ନା କିଛି ନିୟମ ରହିଛି, ଯାହା ପାଦ ଛୁଇଁ ନମସ୍କାର କରିବା ପଛରେ ରହିଛି ଧାର୍ମିକ ଓ ବୈଜ୍ଞାନିକ କାରଣ। ଯେତେବେଳେ ସ୍ତ୍ରୀ ହେଉ କିମ୍ବା ପୁରୁଷ ବ୍ୟକ୍ତି ଯଦି ଆପଣଙ୍କ ପାଦ ଛୁଇଁ ନମସ୍କାର କରୁଛନ୍ତି, ତେବେ ତାଙ୍କୁ ଆଶୀର୍ବାଦ କରିବା ସହ ଭଗବାନଙ୍କ ନାମ ନେବାକୁ କେବେ ଭୁଲନ୍ତୁ ନାହିଁ। ଯଦି କେହି ଆପଣଙ୍କ ପାଦ ଛୁଇଁ ପ୍ରଣାମ କରୁଥିଲେ, ଆପଣ ସଙ୍ଗେ ସଙ୍ଗେ ଭଗବାନଙ୍କ ନାମ ନିଅନ୍ତୁ। ପାଦ ଛୁଇଁଥିବା ବ୍ୟକ୍ତିଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହୋଇଥାଏ। ଗୁରୁଜନଙ୍କ ପାଦ ଛୁଇଁ ନମସ୍କାର କଲେ ତାଙ୍କ ଦ୍ୱାରା ହୋଇଥିବା ସୁକର୍ମର ଫଳ ନମସ୍କାର କରୁଥିବା ବ୍ୟକ୍ତିଙ୍କ ଉପରେ ଫଳିଥାଏ। କୌଣସି ବ୍ୟକ୍ତି ଈଶ୍ୱରଙ୍କୁ ସ୍ମରଣ କରୁଥିବା ସମୟରେ କେହି ସତ୍ ମନରେ ତାଙ୍କୁ ନମସ୍କାର କରିଥାନ୍ତି, ସେତେବେଳେ ସେମାନେ ଦେଇଥିବା ଆଶୀର୍ବାଦ ଲାଭଦାୟକ ହୋଇଥାଏ। ପାଦ ଛୁଇଁବା କିମ୍ବା ପ୍ରଣାମ କରିବା ଏହା କେବଳ ଏକ ପରମ୍ପରା ନୁହେଁ, ଏହା ଏକ ବୈଜ୍ଞାନିକ କ୍ରିୟା। ପାଦ ଛୁଇଁ ନମସ୍କାର ହେବାର ଶାରୀରିକ କ୍ରିୟା ସହ ହୋଇଥାଏ, ଯାହା ଆମ ଶାରୀରିକ ମାନସିକ ଏବଂ ବିକାଶ କରିବାରେ ବହୁତ ସହାୟକ ହୋଇଥାଏ।